ବେଜଲାନ୍ସ କୁ ଚକମା ଦେଇ ଖସିଗଲେ ବିଇଓ। ବର୍ତ୍ତମାନ ସବୁଠୁ ବଡ଼ ଖବର, ମାର୍ସେଇ ବିଇଓ ଅଫିସରେ ବେଜଲାନ୍ସର ଚଢ଼ାଉ। ମାର୍ସେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସକାଳେ ବେଜଲାନ୍ସ ଚଢ଼ାଉ କରିଥିଲା। ହେଲେ ବେଜଲାନ୍ସକୁ ଅତି ଚତୁରତାର ସହ ଚକମା ଦେଇ ଖସିବାରେ ସକ୍ଷମ ହୋଇଥିବା ମାର୍ସେଇ ବିଇଓ ଶତ୍ରୁଘ୍ନ ବେହେରା ଏବେ ଚର୍ଚ୍ଚାରେ ରହିଛନ୍ତି। ରେଡ୍ ବେଳେ ବିଇଓଙ୍କ ଅଫିସ ଡ୍ରରୁ ମିଳିଛି କେମିକାଲ ମିଶା ଲାଞ୍ଚ ପାଇଁ ନେଉଥିବା ନଗଦ ଟଙ୍କା। ଶତ୍ରୁଘ୍ନ ବେହେରା ହେଉଛନ୍ତି ଜଣେ ଏଭଳି ଦକ୍ଷ ଅଫିସର ଯିଏକି ମାର୍ସେଇ ମଣ୍ଡଳ ଶିକ୍ଷା ଅଧିକାରୀ ଭାବେ ଦୀର୍ଘ ପ୍ରାୟ 8 ବର୍ଷ ଧରି ଗାଦି ମାଡ଼ି ବସିଥିଲେ। ପୂର୍ବରୁ ଅନେକ ଥର ଏକାଧିକ ଘଟଣାରେ ଚର୍ଚ୍ଚାରେ ରହିଆସିଥିଲେ। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଚତୁର ବିଇଓଙ୍କୁ ଧରିବା ପାଇଁ ଭିଜିଲାନ୍ସ ଜାଲ ବିଛାଇଥିବା ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।